ଅସହ୍ୟ ହେଉଛି ଗ୍ରୀଷ୍ମ ପ୍ରବାହ, ଦେଖାଦେଇଛି ଜଳ ସଙ୍କଟ। ତେବେ ଗ୍ରାମାଞ୍ଚଳର ବିକାଶ ଲାଗି ସରକାର ଅନେକ ଯୋଜନା କରିଛନ୍ତି। ଲୋକେ କିପରି ବିଶୁଦ୍ଧ ଜଳ ପାଇବେ ଏଥିଲାଗି ବିଭିନ୍ନ ଯୋଜନାମାନ ମଧ୍ୟ କରିଛନ୍ତି, କିନ୍ତୁ ବାସ୍ତବରେ ଚିତ୍ର ଅଲଗା। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଦଶରଥପୁର ବ୍ଲକର ବିଭିନ୍ନ ପଞ୍ଚାୟତର ବିଭିନ୍ନ ସ୍ଥାନରେ ଥିବା ନଳକୂପ ଗୁଡ଼ିକ ଅକାମୀ ହୋଇ ପଡ଼ି ରହିଛି, ଯାହାକି ଆପଣମାନେ ଦେଖିପାରୁଛନ୍ତି ଆଉ ଅନୁମାନ ମଧ୍ୟ କରିପାରୁଥିବେ କେବେଠାରୁ ଏଗୁଡ଼ିକ ଖରାପ ହୋଇ ପଡ଼ି ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ନଳକୂପ ଗୁଡ଼ିକ ଅଚଳ ହୋଇ ପଡ଼ିଥିଲେ ମଧ୍ୟ ନଳକୂପ ମରାମତି ଲାଗି ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ବିଲ୍ ହେଉଛି। ବାର୍ଷିକ 50 ଲକ୍ଷ ଟଙ୍କା ବିଲ୍ ହୋଇଥିବା ବେଳେ କିପରି ମରାମତି ହୋଇଛି ତାହା ଆପଣମାନେ ସ୍କ୍ରିନ୍ରେ ଭଲ ଭାବେ ଦେଖିପାରୁଛନ୍ତି। ଗାଁ ଭାଁ କିଛି ନଳକୂପ ମରାମତି କରାଯାଇଥିବା ବେଳେ ମିଛ କାଗଜପତ୍ରରେ ବିଲ୍ କରାଯାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଯଦିଓ ଏ ନେଇ ଲୋକେ ବହୁବାର ଅଭିଯୋଗ କରିଛନ୍ତି, ତେବେ ଅଭିଯୋଗ କେବଳ ଅଭିଯୋଗରେ ହିଁ ରହିଯାଇଛି, କୌଣସି ସୁଫଳ ମିଳିନାହିଁ। ଖରାଦିନ ହୋଇଥିବା ବେଳେ ଲୋକେ ପାନୀୟ ଜଳ ସଙ୍କଟ ମଧ୍ୟରେ ଗତି କରୁଛନ୍ତି। ତେବେ ଆମେ ଆଶା କରୁଛୁ ଖବର ପ୍ରସାରଣ ପରେ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଏ ଦିଗରେ ଧ୍ୟାନ ଦେବେ। ଦଶରଥପୁରରୁ ଚନ୍ଦ୍ରଶେଖର ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।